କୋରାପୁଟ ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି ଅପରାଧ। ରାତିର ଅନ୍ଧକାରରେ ନୁହେଁ, ଦିନ ଦୁଇପହରରେ ଘଟୁଛି ଏଠାରେ ମର୍ଡର। ତେବେ ସୁଧୀର ସାହୁ ଯିଏ ରହିଥିଲେ ଭୁବନେଶ୍ୱରରୁ କୋରାପୁଟ ଆସିଥିଲେ ଏବଂ ଦୁଇ ଦମ୍ପତିଙ୍କୁ ନେଇକି ତୀର୍ଥଯାତ୍ରାରେ ମଧ୍ୟ ବାହାରିଥିଲେ ଏବଂ ତାର ଠିକ ଦୁଇ ଦିନ ପରେ ମିଳିଥିଲା ମୃତଦେହ। ଆମ ସହିତ ଅଛନ୍ତି ତାଙ୍କ ପରିବାର ବର୍ଗ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ କ'ଣ ଲାଗିବେ? ସେ ମୋ ବଡ଼ ଭାଇ ହେବେ। କ'ଣ ନାଁଟା ଆପଣଙ୍କର? ମୋ ନାଁ କେତେଟା ସାହୁ। କ'ଣ କେତେବେଳେ ଘରୁ ବାହାରିଥିଲେ, କ'ଣ କହି ବାହାରିଥିଲେ, ଆପଣଙ୍କ ସହିତ କ'ଣ ଯୋଗାଯୋଗ କରିଥିଲେ ନା କ'ଣ? ମୁଁ ତ ରାୟଗଡ଼ା ରହୁଛି, ସେ ରବିବାର ଦିନ ବାହାରିଥିଲା, ତ ରବିବାର ବାହାରିଥିଲା। ସୋମବାର ରାତି 12:11 ଭାବସା କଥା ହେଇଥିଲା, ତାପରେ 12 ପରେ ସୁଇଯାଉ। ତ ମୁଁ କାଲି ଆମେ ଖଣ୍ଡଗିରିରେ ମିସିଂ ଦେଇଥିଲେ ଭାଉଜ, ଖଣ୍ଡଗିରି ଥାନାରେ ସେମାନେ ଟ୍ରାସ୍ ଚେକ୍ କଲେ ଯେ ବରିଗାଁ ଦେଖୁଛି ଲୋକେସନ। ତ ବରିଗାଁ ଥାନାବାଲା ଗୋଟେ 11 କଲେ କିଛି ରିପୋର୍ଟ ଆସିନି, 3 କଲେ ଡେଡ଼୍ ବଡ଼ି ମିଳିଛି। ତାପରେ ମୁଁ ଯେହେତୁ ରାୟଗଡ଼ା ରହୁଛି, ମୁଁ ଆସିଲି 3 ବେଳକୁ, ଆସିକି 4 ପହଞ୍ଚିକି 5 ବେଳକୁ ଦେଖିଲି ବଡ଼ ଭାଇ ମୃତଦେହ। ଦେଖିଲି ତାକୁ ଘୋଷାଟି ମାରିଛନ୍ତି, ତ ଦାଗ ଅଛି, ଚପଲ ଅଲଗା ଜାଗାରେ ପଡ଼ିଛି, ମୁହଁ ମାଳ ଦାଗ ହୋଇଛି, ଆଉ ସେ ତା ଗାଡ଼ିର କିଛି ପତା ନାହିଁ, ମୋବାଇଲ ନାହିଁ, ପର୍ସ ନାହିଁ, ଏଟିଏମ୍ ନାହିଁ, ଏଠି ପଇସା ଥିଲା, ପର୍ସ ପାଖରେ ପଇସା ଥିଲା, ଆଉ ବ୍ୟାଗ୍ରେ ପ୍ୟାଣ୍ଟ ସାର୍ଟ ଥିଲା କିଛି ନାହିଁ। ତ ସୁନିଶ୍ଚିତ ମର୍ଡ଼ର କରାଯାଇଛି, କାର୍ ଲୁଟ୍ ପାଇଁ ସେମାନେ ମର୍ଡ଼ର କରାଯାଇଛି। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ କି ପରିବାର ବର୍ଗ ତାଙ୍କ ନିଜ ଭାଇ ଆସି ପହଞ୍ଚୁଛନ୍ତି ରାୟଗଡ଼ାରୁ, ସେ ଯେଉଁ ରହୁଥିଲେ ଯେ ନିଶ୍ଚିତ ଭାବରେ ମର୍ଡ଼ର ହୋଇଛି। ଆମ ସହିତ ବରିଗମ IIC ମଧ୍ୟ ଜଡ଼ିତ ଅଛନ୍ତି। ସାର୍, କ'ଣ କହିବେ, କିପରି ଭାବରେ ଘଟଣା ଘଟିଛି ଏବଂ ଆପଣଙ୍କ ତଦନ୍ତ କ'ଣ କହିବେ? ସେ ଗତ 24 ଦିନ ତାଙ୍କ କାର୍ରେ ଭଡ଼ା ନେଇକି ଘରୁ ବାହାରିଥିଲେ ଭୁବନେଶ୍ୱର ଜାଗମରାରେ। ସେ ଲୋକ ରହନ୍ତି ସୁଧୀର ସାହୁ, ସେ ଜଣେ କାର୍ ଡ୍ରାଇଭର, ଆଉ ସେଠୁ ସେ ବାହାରିଲା ପରେ ସେ କାହାକୁ ନେଇକି ଆସିଛନ୍ତି ସେଇଟା କେହି ଜାଣିନାହାନ୍ତି, କିନ୍ତୁ ଗୁପ୍ତେଶ୍ୱର ଯିବ ବୋଲି କହିକି ଘରୁ ବାହାରିଥିଲେ। ତ ଲାଷ୍ଟ ଗତ 24 ଦିନ ତାଙ୍କ କାର୍ରେ ଭଡ଼ା ନେଇକି ଘରୁ ବାହାରିଥିଲେ ଭୁବନେଶ୍ୱର ଜାଗମରାରେ। ସେ ଲୋକ ରହନ୍ତି ସୁଧୀର ସାହୁ, ସେ ଜଣେ କାର୍ ଡ୍ରାଇଭର, ଆଉ ସେଠୁ ସେ ବାହାରିଲା ପରେ ସେ କାହାକୁ ନେଇକି ଆସିଛନ୍ତି ସେଇଟା କେହି ଜାଣିନାହାନ୍ତି, କିନ୍ତୁ ଗୁପ୍ତେଶ୍ୱର ଯିବ ବୋଲି କହିକି ଘରୁ ବାହାରିଥିଲେ। ତ ଲାଷ୍ଟ କଲ୍ ତାଙ୍କର 25 ଦିନ ହୋଇଥିଲା ତାଙ୍କ ମିସେସ୍ ସହିତ, ତାପରେ ମୋବାଇଲ୍ ସୁଇଚ୍ ଅଫ୍ ଥିବା ଯୋଗୁଁ ସେମାନେ ଗତକାଲି ଯାଇକି ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ଦେଇଥିଲେ ଖଣ୍ଡଗିରି ଥାନାରେ। ସେଇଠୁ ଆମକୁ ଫୋନ୍ ଆସିଥିଲା ଯେ ଏଇ ଲୋକଟା ମ୍ୟାନ୍ ମିସିଂ ଅଛି, କିନ୍ତୁ ତାଙ୍କ ଲାଷ୍ଟ ଲୋକେସନ୍ ବରିଗୁମା ଦେଖାଉଛି। ଇନ୍ ଦ ମିନ୍ ଟାଇମ୍ ଆମେ ଏଇ ଖବର ପାଇଲୁ ଯେ ଛତର୍ଲା ଗାଁ ନିକଟରେ ରାସ୍ତା କଡ଼ରେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି, ତ ଆମ ଟିମ୍ ସହିତ, ଆମର ପୋଲିସ ଟିମ୍ ସହିତ ସ୍ପଟ୍କୁ ପହଞ୍ଚିଗଲୁ, ଦେଖିଲୁ ଡେଡ଼୍ ବଡ଼ିଟା ରାସ୍ତା କଡ଼ରେ ପଡ଼ିଛି। ତ ତାଙ୍କ ଭାଇ ରାୟଗଡ଼ାରେ ରହନ୍ତି, ସେ ବି କୋରାପୁଟ ଥିଲେ, ସେ ବି ଡେଡ଼୍ ବଡ଼ି ଆଇଡେଣ୍ଟିଫାଇ କଲେ ଏବଂ ତାଙ୍କ ଗୋଟେ ରିପୋର୍ଟ ଦେଲେ। ରିପୋର୍ଟ ଅନୁସାରେ ଆମେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରି କରିଛୁ, ଆଉ ଇନକ୍ୱେଷ୍ଟ ସରିଗଲାଣି, ଆଜି ଆମେ ତାର PM କରିବୁ, PM କଲା ପରେ ଯାହା ଜଣାପଡ଼ିଯିବ ଆଉ। ସାର୍, ଘଟଣାରେ କାହା ଘଟଣା 12 ଉର୍ଦ୍ଧ୍ୱ ଘଟିଯାଇଛି, ଘଟଣାରେ କାହାକୁ ଏବେ ପର୍ଯ୍ୟନ୍ତ ଗିରଫ କରିଛନ୍ତି କି କିମ୍ବା କୌଣସି ବ୍ୟକ୍ତିକୁ ସନ୍ଦେହ ଗୃହରେ ଆପଣ ନେଇଛନ୍ତି? ନାଇଁ ନାଇଁ, ସେମିତି କିଛି ଜଣାପଡ଼ିନି, ବିକଜ୍ ଡେଡ଼୍ ବଡ଼ିଟା ଗୋଟେ ଆଇସୋଲେଟ୍ ପ୍ଲେସ୍ରେ ଥିଲା, ଆଉ କୌଣସି କ୍ଲୁ ବି ସେଠି, ଫିଜିକାଲ୍ କ୍ଲୁ ବି ସେମିତି କିଛି ନାହିଁ, କିନ୍ତୁ ଆମେ ତା'ର ଯେହେତୁ ମୋବାଇଲ୍ ନାହିଁ, ତାଙ୍କ କାର୍ଟା ବି ନାହିଁ, ଆଉ ଆମେ ସେ ସଂକ୍ରାନ୍ତରେ ସେ କେଉଁଠି ଆସିଥିଲା, କ'ଣ ଆସିଥିଲା, ମୋବାଇଲ୍ ସୁଇଚ୍ ଅଫ୍ ଅଛି, ତା'ର CDR ଆନାଲିସିସ୍ କରିକି କୁଆଡ଼େ କୁଆଡ଼େ ଯାଇଥିଲା, ସେସବୁ ପରେ ଜଣାପଡ଼ିବ ସବସିକ୍ୱେଣ୍ଟଲି। ସାର୍, ମାନେ ଖଣ୍ଡଗିରି ଥାନାରୁ କ'ଣ କେମିତି ସେମାନେ ପହଞ୍ଚି ପାରିଥିଲେ ଯେ ନାଇଁ ନାଇଁ, ସେମାନେ ଖଣ୍ଡଗିରିରେ ମ୍ୟାନ୍ ମିସିଂ ରିପୋର୍ଟ ଦେଇଥିଲେ ଯେ ତାଙ୍କ ଭାଇର ସନ୍ଧାନ ପାଉନାହାନ୍ତି। ସେ ମ୍ୟାନ୍ ମିସିଂ ରିପୋର୍ଟରେ ସେ ବରିଗୁମା ଲାଷ୍ଟ ଲୋକେସନ୍ ଦେଖେଇଲା ବୋଲିକି ଆମେ ସେଠୁ ତାଙ୍କ ଭାଇକୁ ବି ଆଇଡେଣ୍ଟିଫାଏ କରିବା ପାଇଁ ଆମକୁ ସୁବିଧା ହୋଇଗଲା, ଯେହେତୁ ସେଠୁ ସେ କିଏ ଦେଇଥିଲା ସାଙ୍ଗେ ସାଙ୍ଗେ ସେ ଫଟୋ ଚିହ୍ନିଲେ, ଆଉ ଏଠି ମୋବାଇଲ୍ ଲାଷ୍ଟ ଲୋକେସନ୍ ଦେଖେଇଲା ବୋଲିକି ଆମେ ଏଠିକି ଫଟୋ ବି ସର୍କୁଲେଟ୍ କରିଦେଇଥିଲୁ, ତାଙ୍କ ପରିବାର ଲୋକ ଚିହ୍ନିଲେ ଏବଂ ଆଇଡେଣ୍ଟିଫାଏ ହେଲା। ନିଶ୍ଚିତ ଭାବରେ ଯେଉଁ ଭାବେ ପ୍ରତିକ୍ରିୟା ଶୁଣିଥିଲେ ଯେ କୋରାପୁଟ ଜିଲ୍ଲାରେ ବରିଗୁମାର କଥା କୁହନ୍ତୁ କିମ୍ବା ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ କ୍ରାଇମ୍ ମଧ୍ୟ ବଢ଼ିବାରେ ଲାଗିଛି, ଆମ ସହିତ ତାଙ୍କ ଆଉ ଜଣେ ପରିବାର ବର୍ଗ ବି ଜଡ଼ିତ ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ନେବା। ସାର୍, ଆପଣ ଯେଉଁଟା ସେ ଆଣିଥିଲା ତାର କପଡ଼ାପତ୍ର ବି ନାହିଁ, ତେଣୁ ଲୁଟ୍ ଉଦ୍ଦେଶ୍ୟରେ ତାକୁ ହିଁ ମରାଯାଇଛି, ତେଣୁ ଦୋଷୀକି ଦଣ୍ଡ କେମିତି ଶୀଘ୍ରରୁ ଶୀଘ୍ର ଭାବରେ ମିଳିବ ସେ କଥା ଆମେ ଆପଣମାନଙ୍କୁ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ IIS ଅନୁରୋଧ କରୁଛୁ। ସାର୍, ଘଟଣାସ୍ଥଳରେ କ'ଣ କ'ଣ ପଡ଼ିଥିଲା, ଆଉ ସେ ଆପଣଙ୍କର ଯେଉଁ କାର୍ରେ ଆସିଥିଲେ ସେ କାର୍ ଅଛି କି ବର୍ତ୍ତମାନ, ଆପଣ କ'ଣ ଦେଖିଲେ ଘଟଣାସ୍ଥଳ? ନାହିଁ, କାର୍ ସେଠାରେ ନାହିଁ କି ମୋବାଇଲ୍ ତା'ର ନାହିଁ, ଏବଂ ସେ ଯେଉଁ ବ୍ୟାଗ୍ କପଡ଼ା ତା'ର ନିଜର ବ୍ୟବହାର ପାଇଁ ଜାଣେ ସେତକ ବି ନାହିଁ, ଆଉ ଜୋତା ଏପଟ ସେପଟ ଲାଗି ପଡ଼ିଛି, ଗୋଟେ ହିଡ଼ ତଳେ ପଡ଼ିଛି ଜୋତା ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ଜୋତା ପଡ଼ିଛି, ଏବଂ ଘୋଷରା ଚିହ୍ନ ଅଛି। ସନ୍ଦେହ ଆପଣ କ'ଣ କରୁଛନ୍ତି, ଏଇଟା ମର୍ଡ଼ର ହେଇଛି ନା କ'ଣ? ସୁଚିନ୍ତିତ ମର୍ଡ଼ର ହେଇଛି,
ଏବଂ ଡକାୟତ କରିବା ଉଦ୍ଦେଶ୍ୟରେ ହିଁ ହେଇଛି, କାରଣ ତା'ର ଗାଡ଼ି ବି ନାହିଁ, ମୋବାଇଲ ନାହିଁ, ତା'ର ପର୍ସ ନାହିଁ, ଏବଂ ତା'ର ସେ ଯେଉଁ ଆଣେ ବ୍ୟବହାର କରିବା ପାଇଁ ଯେଉଁ କପଡ଼ା, ସେ କପଡ଼ା ବି ନାହିଁ। ଶତ୍ରୁତା ଥିଲା କି ଆପଣ? ନାହିଁ ଆଜ୍ଞା, ତା'ର ସେ ବହୁତ ବଢ଼ିଆ ପିଲା, ତା'ର ପୁଅଟିଏ ଝିଅଟେ ବହୁତ ଭଲ ପିଲା। ନାହିଁ ଆଜ୍ଞା, ଏବଂ ସେ ଯେଉଁ ଭୁବନେଶ୍ୱରରୁ ଯେଉଁ ସ୍ୱାମୀ ସ୍ତ୍ରୀ ଆଣିଛନ୍ତି ସେ ହିଁ ମାରିଛନ୍ତି ବୋଲି ଆମେ ନିଶ୍ଚିତ ବିଶ୍ୱାସ କରୁ, ସେ ହିଁ ମାରିଛନ୍ତି। ମାନେ ଯେଉଁ ଦମ୍ପତି ଥିଲେ ସେ ଭୁବନେଶ୍ୱରରୁ ଆସିଥିଲେ କି? ଆଜ୍ଞା, ଭୁବନେଶ୍ୱରରୁ ତାକୁ ଭଡ଼ା ନେଇକି। ଆପଣ ତାଙ୍କର ପରିଚୟ କିଛି ଜାଣିଛନ୍ତି? ନାହିଁ ଆଜ୍ଞା, ଆମେ ଜାଣିନୁ। ନିଶ୍ଚିତ ଭାବରେ ପରିବାର ବର୍ଗ ଯେଉଁ ଅଭିଯୋଗ ଆଣିଛନ୍ତି କି ନିଶ୍ଚିତ ଭାବରେ ସେମାନଙ୍କର ମାନେ ସୁଚିନ୍ତିତ ମର୍ଡ଼ର୍ର ଅଭିଯୋଗ ଆଣିଛନ୍ତି, ତେବେ କିଭଳି ଭାବରେ ମର୍ଡ଼ର୍ ଘଟିଛି ଏବଂ କେଉଁ କେଉଁମାନେ ଏମାନେ ସମ୍ପୃକ୍ତ ଅଛନ୍ତି ତାହାର ତଦନ୍ତ ପରେ ହିଁ ପୋଲିସ ଯାହା ଆଗାମୀ ଦିନରେ ରିପୋର୍ଟ ଦେବ। କୋରାପୁଟ ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ କିରଣ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।